ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ କୁର୍ସିଠାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପା ରାୟ ଓ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଏକ ନିର୍ବାଚନୀ ସଭା ଆୟୋଜନ କରାଯାଇଥିଲା। ଏହି ସମୟରେ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଓ ପୂର୍ବତନ କାଉନସିଲର ମୁନା ପାଡ଼ି ଆଦିବାସୀ ଯୁବତୀଙ୍କ ସହିତ ଦେଶିଆ ନାଚ କରୁଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ବାବୁନା ପଟ୍ଟନାୟକ, ଉମରକୋଟ ନଗର ସଭାପତି ଟୁଲୁ ସାହୁ, ପୂର୍ବତନ କାଉନସିଲର ମୁନା ପାଡ଼ି, ଅମୂଲ୍ୟ ପଟ୍ଟନାୟକ, କୃଷ୍ଣ ମାଝି, ଇଶା ଲାଠିଆ, ସୁରେଶ ବେହେରା, ସୁରେନ୍ଦ୍ର ନାୟକ ଓ ବରିଷ୍ଠ ଆଇନଜୀବୀ ଶଙ୍କର ଦେ ପ୍ରମୁଖ କୁର୍ସିରେ ପହଞ୍ଚିଥିଲେ। ଆଦିବାସୀ ମହିଳାମାନେ ନୃତ୍ୟର ତାଳେ ତାଳେ ତାଙ୍କୁ ସଭାସ୍ଥଳକୁ ପାଚୋଟି ନେଇଥିଲେ। ପରେ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଓ ପୂର୍ବତନ କାଉନସିଲର ମୁନା ପାଡ଼ି ଆଦିବାସୀ ଯୁବତୀଙ୍କ ସହ ଦେଶିଆ ନାଚ କରି ସ୍ଥାନୀୟ ଭୋଟରଙ୍କ ମନ ଜିଣିପାରିଥିଲେ।